ଅତି ଛୋଟ ପିଲା ମୁହିଁ ଭଲ ମନ୍ଦ ନ ଜାଣଇ, ପ୍ରଭୁ ତୁମେ ବୁଦ୍ଧି ବାଟ ଦିଅ ବତାଇ। ମୋର ହାତ ସ୍ନେହେ ଧରି ଅତି ଆପଣାର ପରି, ଅବାଟରେ ଗଲେ ବାଟେ ନିଅ କଢ଼ାଇ। ଦେହେ ମୋର ଦିଅ ବଳ, ମନେ ବୁଦ୍ଧି କୌଶଳ, ଭଲ କାମେ ଲାଗିଥାଉ ସଦା ମୋ ମନ। ଦୁଃଖୀ ରଙ୍କି ପ୍ରତିବେଶୀ ତଥା ବନ୍ଧୁ ଓ ପଡ଼ୋଶୀ, ସେବାରେ ରତ ହେଉ ମୋର ଜୀବନ। ଶୁଭ କାମେ ଦେବି ଲୟ, ପାପକୁ କରିବି ହେୟ। ଜ୍ଞାନ ଅରଜିଣ ମୁହିଁ ହେବି ପଣ୍ଡିତ, ଧନ ଯାହା ଅରଜିବି ଦୁଃଖୀ ହସ୍ତେ ସମର୍ପିବି। କରିବି ମୁଁ ସବୁବେଳେ ପରର ଆହେ ପ୍ରଭୁ ଜଗନ୍ନାଥ, ଜଗତର ଅଟନାଥ। ସମସ୍ତଙ୍କ ଦୁଃଖ ତୁମେ କର ମୋଚନ, ମୋର ଦୁଃଖ ଦୂର କର। ବିପଦ ଆପଦ ହର, ଦିବ୍ୟ ଆନନ୍ଦରେ ଭରି ଦିଅ ଜୀବନ।